ନମସ୍କାର, ଗାଁ ଫାଉଣ୍ଡେସନ୍ ତରଫରୁ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି, ମନ୍ତେଇ ନଦୀ କୂଳରେ ମନ୍ତେଇ ମହୋତ୍ସବ ଉପଲକ୍ଷେ ଏକ ଗୀତ ରିଲିଜ୍ ହେବାକୁ ଯାଉଛି, ଯାହାର ବର୍ତ୍ତମାନ ଆମେ ସୁଟିଂରେ ଅଛୁ। ସେ ସୁଟିଂରେ ଯେଉଁ ମନ୍ତେଇ ନଦୀର ମହୋତ୍ସବ ଉପରେ ଯେଉଁ ଭାଇମାନେ ସବୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କ ପରିଚୟ ମଧ୍ୟ ନେବା। ସାର୍, ଆପଣଙ୍କ ପରିଚୟ? ମୁଁ ତ୍ରିଲୋଚନ ବେହେରା, ଆମର ମନ୍ତେଇ ମହୋତ୍ସବ କମିଟିର ଜଣେ କାର୍ଯ୍ୟକାରୀ ସଦସ୍ୟ। ଆଚ୍ଛା, ଏଇ ଯେଉଁ ମନ୍ତେଇ ମହୋତ୍ସବ ଉପଲକ୍ଷେ ଯେଉଁ ଗୀତଟି ଏବେ ରିଲିଜ୍ ହେବାକୁ ଯାଉଛି ଏବଂ ତାର ଆଜି ଯେଉଁ ସବୁ ସୁଟିଂ ହେଉଛି, ସେ ସୁଟିଂ ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ? ହଁ, ମନ୍ତବ୍ୟ ତ ନିଶ୍ଚୟ ରଖିବି, କାରଣ ମନ୍ତେଇ ନଦୀ ଏକ ଅବବାହିକା ନଦୀ। ତା ମଧ୍ୟ ଦେଇ ପାଖରେ ଯେଉଁ ସବୁ ଗ୍ରାମ ଦୁଇ କୂଳରେ ଅଛି, ତା ମଧ୍ୟରେ ମଧ୍ୟ ବହୁତ ଐତିହାସିକ ଘଟଣା ଏବଂ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଅଛି। ତେଣୁ ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଇଏ ଗୋଟେ ପ୍ରୟାସ। ୟା ପୂର୍ବରୁ ମଧ୍ୟ ଆମେ ଧାମରା, ଚନ୍ଦିନପାଳ, ପାଟଣମଙ୍ଗଳା, ପ୍ଲସ୍ ଆଜି ମଧ୍ୟ ଏଇଠି ଯେଉଁ ବାଲିଆପାଳ ଘାଟରେ ଆମେ ପ୍ରସ୍ତୁତ ପର୍ବଟା ଆରମ୍ଭ କରିଛୁ, ତାକୁ ଶେଷ ନ ହେବା ପର୍ଯ୍ୟନ୍ତ ହୁଏତ ତା'ର ଶେଷ କଥା ଆମେ କହିପାରିବୁନି। ହୁଏତ 2 ଦିନ ଲାଗିପାରେ କିମ୍ବା ଆଉ 2 ଦିନ ଲାଗିପାରେ। ଯେବେ ଶେଷ ହେବ, ତେବେ ଆମେ ପ୍ରତିକ୍ରିୟାଟାକୁ ସମ୍ପୂର୍ଣ୍ଣ ଶେଷ କରିପାରିବୁ। ଆଚ୍ଛା, ଗୀତଟି ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆପଣ ଆଶା ରଖୁଛନ୍ତି? ନିଶ୍ଚିତ ତ, ଗୀତଟା ବହୁତ ସୁନ୍ଦର ହେଇଛି ଏବଂ ଯେଉଁ କିମ୍ବଦନ୍ତୀ ଅନୁଯାୟୀ ସେ ଗୀତଟାର ମୂଳାଧାର ମଧ୍ୟ ଅଛି। ତେଣୁ ମୁଁ ଭାବୁଛି, ସମସ୍ତଙ୍କୁ ମନକୁ ଛୁଇଁଲା ଭଳି ସେ ଗୀତଟିଏ ନିଶ୍ଚୟ ହେଇଛି। ଆଚ୍ଛା, ଏଇ ଯେଉଁ ମନ୍ତେଇ ମହୋତ୍ସବ, ଏ ମନ୍ତେଇ ମହୋତ୍ସବ 2025, ଏଇଟା କେବେ ଆପଣଙ୍କର ପାଳନ ହେବ ବୋଲି ଆପଣ ଆଶା ରଖିଛନ୍ତି? ଆଶା ତ ପରିତାପର ବିଷୟ, ଆମେ ତ ଆଶା ରଖିଥିଲୁ ବହୁତ ଯଥେଷ୍ଟ ପୂର୍ବରୁ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ତା ପାଳନ ହେଇପାରିଲାନି। ତଥାପି ଆମେ ଆଶା ରଖିଛୁ ଡିସେମ୍ବର 25 ସୁଦ୍ଧା ଶେଷ କରିବୁ ବୋଲି। ଆପଣଙ୍କ ପରିଚୟ? ଅଞ୍ଜନ କୁମାର ମଲ୍ଲିକ, ମନ୍ତେଇ ମହୋତ୍ସବ କମିଟିର ସଭାପତି। ସାର୍, ଏଇ ଯେଉଁ ମନ୍ତେଇ ମହୋତ୍ସବ ଉତ୍ସବ ଅଛି ଆଗାମୀ ଡିସେମ୍ବର 2025 ମସିହାରେ, ଏ ଯେଉଁ ମନ୍ତେଇ ମହୋତ୍ସବ ପାଇଁ ଯେଉଁ ଗୀତଟି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ତାର ଏଇ ଯେଉଁ ସୁଟିଂ ବର୍ତ୍ତମାନ ଚାଲିଛି, ଏ ସୁଟିଂ ଉପରେ ଆପଣ କ'ଣ କହିବେ? ଦେଖନ୍ତୁ, ମନ୍ତେଇ ନଦୀ ହେଉଛି ଏ ଧାମରା ଅଞ୍ଚଳର ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତିର ବାର୍ତ୍ତାବହ। ତେଣୁ ଏଇ ମନ୍ତେଇ ନଦୀ ଉପରେ ଅନେକ ଲୋକ ନିର୍ଭର ନିର୍ଭର କରି ସେମାନଙ୍କ ଜୀବିକା ଅର୍ଜନ କରିଥାନ୍ତି। ତେଣୁ ଆମର ମନ୍ତେଇ ନଦୀ ସହିତ ଆମର ଓତପ୍ରୋତ ଭାବରେ ଜଡ଼ିତ ଆମେ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଏଇ ମନ୍ତେଇ ଆମ ସଂସ୍କୃତି ସହିତ ଜଡ଼ିତ। ତେଣୁ ଏଇ ମନ୍ତେଇକୁ ନେଇ ଆମେ ଗୋଟେ ଏଇ ଅଞ୍ଚଳର ସାହିତ୍ୟିକ ତଥା ଶିକ୍ଷକମାନଙ୍କୁ ନେଇକି ଏକ ସଂଗଠନ କରିଛୁ, ଯେଉଁଟା ସାହିତ୍ୟ ସଂଗଠନ, ଯାହାର ନାଁ ହେଉଛି ମନ୍ତେଇ ମହୋତ୍ସବ କମିଟି। ଏବଂ ସେଇ ମନ୍ତେଇ ମହୋତ୍ସବ କମିଟି ଆନୁକୂଲ୍ୟରେ ଗୋଟେ ଗୀତ, ସେଇ ମନ୍ତେଇ ଉପରେ ପର୍ଯ୍ୟବସିତ ହେଇକି ଗୋଟେ ଗୀତ ସୁଟିଂ ହେବାକୁ ଯାଉଛି। ତ ଆଜି ପ୍ରାୟତଃ ସରିଯାଇଛି ସେ ସୁଟିଂର, ତେଣୁ କିଛି ଦିନ ଭିତରେ ତା ରିଲିଜ୍ ହେବାକୁ ଯାଉଛି। ସାର୍, ଏଇ ଯେଉଁ ସୁଟିଂଟା ଚାଲିଛି ବର୍ତ୍ତମାନ ବା ସରିବାକୁ ଯାଉଛି ବୋଲି ଆପଣ କହୁଛନ୍ତି, କେଉଁ କେଉଁ ଜାଗାରେ ସବୁ ସୁଟିଂ କରିଛନ୍ତି? ଦେଖନ୍ତୁ, ମନ୍ତେଇ ନଦୀ କୂଳରେ ଯେଉଁ ଯେଉଁ ଘାଟ ସବୁ ଅଛି, ଚୌଧୁରୀ ଘାଟ, ହବାଳି ଘାଟ, ଆମର ବାଲିଆପାଳ ଘାଟ, ଏସବୁ ନଦୀ କୂଳରେ ଆମେ ସୁଟିଂ କରିଛୁ। ତା ସହିତ ଧାମରୀ ମନ୍ଦିର, ପାଟଣ ମଙ୍ଗଳା ମନ୍ଦିର, ଚନ୍ଦିନୀପାଳ, ଧାମରା ଜେଠି, ଏସବୁ ଜାଗାରେ ଆମେ ସୁଟିଂ କରିଛୁ। ଆଚ୍ଛା, ଏଇ ଯେଉଁ ମନ୍ତେଇ ମହୋତ୍ସବ ଉପରେ ଯେଉଁ ଗୀତଟି ଆପଣ ଏବେ ସୁଟିଂ କରିବାକୁ ଯାଉଛ, ସରି, ରିଲିଜ୍ କରିବାକୁ ଯାଉଛନ୍ତି, କ'ଣ ଏମିତି ଆପଣଙ୍କ ମନକୁ ଆସିଲା ଯେ ମନ୍ତେଇ ମହୋତ୍ସବ ପାଇଁ ଗୋଟେ ଗୀତ ଆପଣ ସୁଟିଂ କରୁଛନ୍ତି? ଦେଖନ୍ତୁ, ସଂସ୍କୃତି ମାଟି ମା ସହିତ ଜଡ଼ିତ ହେଇକି ଥାଏ। ମାଟି ମା ସହିତ ଯେଉଁ ପାଣି, ପବନ, ନଦୀ, ପାହାଡ଼, ଜଙ୍ଗଲ, ଇଏ ସବୁ ସଂସ୍କୃତି ସହିତ ମିଶିକି ଥାଏ। ତେଣୁ ଆମେ ଭାବିଲୁ, ମନ୍ତେଇ ଯଦି ଆମ ଧାମରା ବକ୍ଷ ଦେଇକି ଆମର ପ୍ରଭାବିତ ହେଉଛି, ସେଇ ମନ୍ତେଇ ନଦୀ ଉପରେ ଯଦି ଆମେ ଗୋଟେ କରିବା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଗୀତଟେ କରିବା, ତାହା ଲୋକମାନଙ୍କ ମନକୁ ଛୁଇଁବ। ତ ସେଥିପାଇଁ ଆମେ କଲୁ। ଆପଣ ଆଶା ରଖୁଛନ୍ତି ଏଇଟା ମାର୍କେଟରେ ଆପଣଙ୍କର ହିଟ୍ ହେବ ବୋଲି? ହିଟ୍ ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏଇଟା କରିନୁ। ଏଇଟା ଗୋଟେ ଆମ ଅଞ୍ଚଳର ସଂସ୍କୃତି ଉପରେ ଯେହେତୁ ପର୍ଯ୍ୟବସିତ ଅଛି, ତେଣୁ ଆମେ ଚାହୁଁଛୁ ସମସ୍ତେ ଆକୁ ଶୁଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ହଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମନ୍ତେଇ ମହୋତ୍ସବ ଉପରେ ଯେଉଁ ସୁଟିଂଟା ଚାଲିଛି, ସେ ଯେଉଁ ଗୀତକୁ ଆଧାରିତ କରିକି ତା'ର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ନେଇକି ଯେଉଁ ଗୀତଟି ସୁଟିଂ ହେଉଛି, ସେ ଗୀତଟି ନିଶ୍ଚିତ ଭାବରେ ମାର୍କେଟରେ ସମସ୍ତଙ୍କ ମନକୁ ଛୁଇଁବ ଏବଂ ସମସ୍ତଙ୍କୁ ଆନନ୍ଦିତ ଦେବ ଏବଂ ଖୁସି ଦେବ ବୋଲି ଆଶା ରଖୁଛନ୍ତି ମନ୍ତେଇ ମହୋତ୍ସବର ସଭାପତି ଅଞ୍ଜନ କୁମାର ମଲ୍ଲିକ। ତ ଏବେ ଆମେ ସମସ୍ତ ସୁଟିଂର ବ୍ୟବସ୍ଥା ସରିଲାଣି, ତ ଆମେ ଏବେ ଯିବା। ତ ଯେଉଁ ମନ୍ତେଇ ମହୋତ୍ସବ ପାଇଁ ଯେଉଁ ସୁଟିଂ ହେଉଥିଲା, ସେ ସୁଟିଂଟା ଏକଦମ ଭଲ ହେଇଛି ଆଉ ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। କ୍ୟାମେରା ପର୍ସନ୍ ବିକାଶଙ୍କ ସହିତ ଗାଁ ଫାଉଣ୍ଡେସନ୍, ନାରାୟଣ ରାଉତ।